ନରେନ୍ଦ୍ର ମୋଦିକି ଆମେ ଅଶେଷ ଧନ୍ୟବାଦ ଦେବୁ। ଏ ଯୋଜନା ଆରମ୍ଭ ହେଲେ ଆମେ ବହୁତ ଉପକୃତ ହେବୁ, ଯାହାଦ୍ୱାରା ଆମ ମୁହଁରେ ଟିକେ ହସ ଫୁଟିପାରିବ। ଆମ ଭଳିଆ ଦରଜି ଲୋକ ବହୁତ ଉପକୃତ ହେବେ। ଆମେ ବହୁତ କଷ୍ଟରେ ଚଳୁଥିଲୁ, ଆମେ ସଂସାର ଚଳିବା ବଡ଼ କଷ୍ଟ ହିଁ ପଡ଼ୁଛି। ଆମେ କାମ କରି ସଂସାର ଚଳିବା କଷ୍ଟ କରୁଛୁ, ଯଦି ସେଇ ଯୋଜନାଟା ଆରମ୍ଭ କରନ୍ତି ମୋଦି, ଆମେ ବହୁତ ଉପକୃତ ହେବୁ। ଆମେ ଯଦି ଆମକୁ ବିନା ଇଣ୍ଟରେଷ୍ଟରେ ପଇସା କିଛି ଦିଅନ୍ତି, ଆମେ କିଛି ମେସିନ୍ ଆଣିପାରିବୁ, କିଛି କପଡ଼ା ଆଣିକି ରଖିପାରିବୁ ଦୋକାନରେ, ତେଣୁ ଆମେ ବହୁତ ଉପକୃତ। ଆମ ମୋ ଭଳିଆ ଦରଜି ବହୁତ ଉପକୃତ ହେବେ, ଆଉ ଯଦି ପ୍ରଧାନମନ୍ତ୍ରୀ କରୁଛନ୍ତି ଆମକୁ ବହୁତ ଉପକୃତ ହେବେ। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ମୁଁ ଶୁଣିଥିଲି ବହୁତ ଖୁସି ଆମେ। ମୁଁ ପ୍ରଧାନମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଟା ବହୁତ ଶୀଘ୍ର ଏଇଟାକୁ ଆରମ୍ଭ କରିବା ସରକାର ଯେଉଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି, ସେଥିରେ ଆମେ ପଇସା ପାଇଲେ ଖୁସି ହୁଅନ୍ତେ। ଆଉ ଦ୍ୱିତୀୟ ରହୁଛି ବ୍ୟବସାୟୀ ପଇସା ଲୋନ୍ ପାଇଲେ ଆମେ ଆଗେଇବୁ। ଆମେ ଯେଉଁ ପଇକାରୀ କାମ କରୁଛୁ, କଣ୍ଠି କରୁଣୀ କି ଦାଉଲି, ଏସବୁ ମାଲ କରିକି ବେପାରୀ ଦେଇକି ଉପକୃତ ହୋଇକି ବ୍ୟାଙ୍କରେ ତା'ର ସୁଝିବୁ। ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଏଥିରେ ଜଣାଉଛୁ। ହଁ, ଆମେ 20 ବର୍ଷ ହେଲା କାମ କଲୁଣି, କିନ୍ତୁ ଆମେ ତ କୌଣସି କିଛି ସାହାଯ୍ୟ ପାଇନଥିଲୁ। ଯଦି ସରକାର ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି, ତାହେଲେ ଆମେ ବହୁତ ଖୁସି ଅଛୁ। ବହୁତ ଅଭାବ ଅନାଟନରେ ଚଳୁଥିଲୁ, ତେଣୁ ଯଦି ପ୍ରଧାନମନ୍ତ୍ରୀ ଯଦି ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି, ତାହେଲେ ଆମେ ବହୁତ, ଯଦି ସେ ଯୋଜନା ଯଦି ଆମକୁ ମିଳନ୍ତା, ତାହେଲେ ଆମେ ବହୁତ ଖୁସି ହୋଇଯାଆନ୍ତୁ। ପଇସା ଯଦି ମିଳିବ, ଆମର ଯେ କାମ ପାଇଁ ଯେଉଁ ସାରଜମ୍ୟ ସବୁ ଦରକାର, ଆମେ ସେଗୁଡ଼ା ସବୁ ଖରିଦି କରିପାରୁଥୁ, ତେଣୁ ଆମକୁ ଅଭାବ ଅନାଟନ ଭିତରେ ଆମେ ସେଗୁଡ଼ା ସବୁ ଖରିଦି କରିପାରୁନୁ। ତେଣୁ ଯଦି ପ୍ରଧାନମନ୍ତ୍ରୀଙ୍କ ସେଇ ଯୋଜନାରେ ଯଦି ଆମକୁ ଠିକ୍ରେ ମିଳିଯାଆନ୍ତା, ତାହେଲେ ଆମେ ସବୁ ଜିନିଷ ଠିକ୍ରେ ଆମେ ଖରିଦି କରିପାରୁଥୁ। ଆଉ ଯଦି ବିଶ୍ୱକର୍ମା ପୂଜା ବେଳକୁ ଯଦି ଯୋଜନାଟା ଆରମ୍ଭ ହେଉଛି, ତାହେଲେ ଆମକୁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯଦି ସେଇଟା ବହୁତ ଖୁସି ମିଳିଯାଆନ୍ତା, ବହୁତ ଖୁସି ଆମେ ହେଉଥିଲୁ।